ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ଯଦି ବିଛାରାଶି ହୋଇଥାଏ, ତେବେ ଆଜିର ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ବିଛାରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନ ଏହି ପବିତ୍ର ମହାଶିବରାତ୍ରି ଠାରୁ ବଦଳିବାକୁ ଯାଉଛି। କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ, କଷ୍ଟ ଏବଂ ସମସ୍ୟାର ଅନ୍ତ ହେବାକୁ ଯାଉଛି। ପୁଣି ଥରେ ଆପଣଙ୍କ ଜୀବନକୁ ଖୁସି ଫେରିବାକୁ ଯାଉଛି। ସୂର୍ଯ୍ୟ ଏବଂ ଶନି ନିଜର ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଫଳରେ ଏହି ପବିତ୍ର ମହାଶିବରାତ୍ରି ଠାରୁ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବା ପାଇଁ ଯାଉଛି। ପୁନର୍ବାର ଆପଣଙ୍କ ଜୀବନକୁ ଖୁସି ଫେରିବାକୁ ଯାଉଛି। ଏହି ପବିତ୍ର ମହାଶିବରାତ୍ରି ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ତାହା ଜାଣିବା ପୂର୍ବରୁ ଯଦି ଆପଣଙ୍କର ମଧ୍ୟ ବିଛାରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଓମ୍ ନମଃ ଶିବା ନିଶ୍ଚୟ ଲେଖନ୍ତୁ। ତ ବନ୍ଧୁମାନେ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ରହୁଥିଲା, ଧନଜନିତ ସମସ୍ୟା ମଧ୍ୟ ଦେଖାଦେଉଥିଲା। ଆପଣ ଋଣ ନେଇଥିଲେ, କିନ୍ତୁ ଋଣ ଶୁଝିବାକୁ ଆପଣ ସକ୍ଷମ ହୋଇପାରୁନଥିଲେ। ଋଣ କରଜର ଭାର ଆପଣଙ୍କ ଉପରେ ବଢ଼ିଯାଉଥିଲା। ଆପଣଙ୍କର ଗୃହ ପରିବାରରେ ଖୁସିର ବାତାବରଣ ନଥିଲା। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସମସ୍ୟା ଦେଖାଦେଉଥିଲା। ଆପଣଙ୍କର ଅନ୍ନେସେସରୀ ଖର୍ଚ୍ଚ ହେଉଥିଲା। ସମାଜରେ ଆପଣଙ୍କର ମାନ ସମ୍ମାନ, ପଦ ପ୍ରତିଷ୍ଠା ନଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତି ପାଇଁ ଆପଣ ଚିନ୍ତାରେ ରହୁଥିଲେ। ଆପଣଙ୍କର ବ୍ୟାପାରରେ କ୍ଷତି ହେଉଥିଲା। ପ୍ରେମ ଜୀବନରେ ମଧ୍ୟ ସମସ୍ୟା ଦେଖାଦେଉଥିଲା। ତେବେ ଏଭଳି ଯାହା ବି କିଛି ସମସ୍ୟା ଆପଣଙ୍କ ଜୀବନରେ ଚାଲିଥିଲା, ତାହା ଏହି ପବିତ୍ର ମହାଶିବରାତ୍ରି ଠାରୁ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ପୁନର୍ବାର ନୂତନ ସୂର୍ଯ୍ୟୋଦୟ ହେବାକୁ ଯାଉଛି। ବନ୍ଧୁମାନେ, ଶୁକ୍ର ହେଉଛନ୍ତି ଧନ ଧାନ୍ୟର କାରକ ଗ୍ରହ ଏବଂ ଶୁକ୍ରଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମଧ୍ୟ ମାନାଯାଇଥାଏ। ଶୁକ୍ର ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି। ଏହା ସହିତ ପଞ୍ଚମ ଭାବରେ ଶୁକ୍ର ଉଚ୍ଚସ୍ଥ ମଧ୍ୟ ଅଛନ୍ତି। ତ ଏଠାରେ ଶୁକ୍ରଙ୍କର ସ୍ଥିତି ବହୁତ ଭଲ ରହିଛି। ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ, ପ୍ରେମ ଜୀବନର ଭାବ ଏବଂ ସନ୍ତାନର ଭାବ। ଶୁକ୍ର ହେଉଛନ୍ତି ଆପଣଙ୍କ ରାଶିର ସପ୍ତମ ଏବଂ ଦ୍ୱାଦଶ ଭାବର ଅଧିପତି। ସପ୍ତମ ଭାବଟି ହୋଇଥାଏ ବୈବାହିକ ଜୀବନର ଭାବ, ଆପଣଙ୍କ ଜୀବନ ସାଥୀର ଭାବ ଏବଂ ଡେଲି ଇନକମର ଭାବ। ତ ଏହି ମହାଶିବରାତ୍ରି ପରେ ଆପଣଙ୍କର ଭଲ ପାଇବା ବିବାହର ରୂପ ନେଇପାରେ ଏବଂ ବିଛାରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନଙ୍କର ବିବାହ ବିଳମ୍ବ ହେଉଥିଲା, ତ ଆପଣଙ୍କର ବିବାହ ଯୋଗ ମଧ୍ୟ ଖୋଲିଯିବ ଏବଂ ଆପଣଙ୍କ ପାଇଁ ଭଲ ପ୍ରସ୍ତାବ ମଧ୍ୟ ଆସିବ ଏବଂ ଆପଣଙ୍କର ବିବାହ ମଧ୍ୟ ହୋଇଯିବ। ଏହା ବ୍ୟତୀତ ଯେଉଁମାନେ ପ୍ରେମ ଜୀବନରେ ଅଛନ୍ତି, ଆପଣଙ୍କର ପ୍ରେମ ଜୀବନରେ ଯଦି ପୂର୍ବରୁ କିଛି ସମସ୍ୟା ଲାଗି ରହିଥିଲା, ଆପଣଙ୍କ ମଧ୍ୟରେ କୌଣସି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇଥିଲା କିମ୍ବା କୌଣସି ପ୍ରକାରର ବି ସମସ୍ୟା ଥିଲା, ତ ସେସବୁ ମଧ୍ୟ ସମାଧାନ ହୋଇଯିବ। ଆପଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ବୁଝାମଣା ଭଲ ରହିବ। ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି, ତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ଅଧିକ ଉନ୍ନତି କରିବେ। ଉଚ୍ଚ ଶିକ୍ଷା ପାଇଁ ଆପଣ ବାହାରକୁ ଯାଇପାରନ୍ତି। କୌଣସି ନୂତନ ସ୍ଥାନରେ ଆପଣ ଆଡମିସନ ନେଇପାରନ୍ତି। ବିଦେଶ ଯାତ୍ରା କରିବାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏହି ମହାଶିବରାତ୍ରି ପରେ ଯଦି ଆପଣଙ୍କର କୌଣସି ଏକ୍ଜାମ ରହିଛି, ତ ସେଥିରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ କିମ୍ବା ଗଭର୍ଣ୍ଣମେଣ୍ଟ ଜବରେ ଆପଣ ଉତ୍ତୀର୍ଣ୍ଣ ହେବେ। ଶିକ୍ଷା କ୍ଷେତ୍ରକୁ ନେଇ ଆପଣ ବହୁତ ବଡ଼ ଡିସିସନ ନେଇପାରନ୍ତି। ଆପଣଙ୍କର ଜ୍ଞାନ ବଢ଼ିବ। ନିଜର ଜ୍ଞାନ ଏବଂ ବୁଦ୍ଧି ବଳରେ ଶିକ୍ଷା କ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ବିଛାରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ ବିଦେଶରେ ରହି ବ୍ୟାପାର ବାଣିଜ୍ୟ କରୁଛନ୍ତି କିମ୍ବା ଚାକିରି ବାକିରି କରୁଛନ୍ତି, ତ ଆପଣଙ୍କୁ ଆପଣଙ୍କର ବ୍ୟାପାର ବାଣିଜ୍ୟ କିମ୍ବା ଚାକିରି କ୍ଷେତ୍ରରେ ବହୁତ ଅଧିକ ସଫଳତା ମିଳିବ। ଇମ୍ପୋର୍ଟ ଏକ୍ସପୋର୍ଟର କାମ, କନଷ୍ଟ୍ରକ୍ସନର କାମ, beauty parlour, stationery shop, travel and tour, ଅନଲାଇନର କାମ, ଡିଜିଟାଲର କାମ, ଏସବୁ କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ମିଳିବ। ବନ୍ଧୁମାନେ, ଆପଣଙ୍କର ଚତୁର୍ଥ ଭାବରେ ବୁଧ ଏବଂ ସୂର୍ଯ୍ୟ ଏକତ୍ର ରହି ବୁଧାଦିତ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି। ଏହା ବ୍ୟତୀତ ଆପଣଙ୍କର ଚତୁର୍ଥ ଭାବରେ ଶନି ମଧ୍ୟ ନିଜର ସ୍ୱଗୃହରେ ଶଶ ନାମକ ରାଜଯୋଗର ନିର୍ମାଣ କରୁଛନ୍ତି, ଯାହାଫଳରେ ଏହି ମହାଶିବରାତ୍ରି ପରେ ଆପଣ କୌଣସି ଜମି, ପ୍ରପର୍ଟି, ଯାନବାହନ କିମ୍ବା ନୂତନ ଗୃହ ନିର୍ମାଣ କରିପାରନ୍ତି କିମ୍ବା ଏସବୁ ପାଇଁ ଆପଣ ମନ ବଳାଇ ପାରନ୍ତି। ନିଜ ଘରକୁ ଆପଣ କୌଣସି ନୂତନ ଜିନିଷ କିଣିକି ଆଣିପାରନ୍ତି। ଚତୁର୍ଥ ଭାବଟି ହୋଇଥାଏ ସମସ୍ତ ପ୍ରକାରର ଭୌତିକ ସୁଖର ଭାବ ଏବଂ ମାଙ୍କର ଭାବ। ତ ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟରେ ଯଦି ପୂର୍ବରୁ କିଛି ସମସ୍ୟା ଥିଲା କିମ୍ବା ଆପଣଙ୍କ ମା ଯଦି କୌଣସି କଥାକୁ ନେଇକି ଚିନ୍ତିତ ରହୁଥିଲେ, ତ ଏସବୁ ସମସ୍ୟା ଦୂର ହୋଇଯିବ। ମାଙ୍କର ଚିନ୍ତା ଦୂର ହେବ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ଏହା ସହିତ ପିତାଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ସୂର୍ଯ୍ୟ ଏବଂ ବୁଧ ଆପଣଙ୍କର ଚତୁର୍ଥ ଭାବରେ ରହି ଆପଣଙ୍କର ଦଶମ ଭାବ ଅର୍ଥାତ୍ କର୍ମ ଭାବକୁ ଦେଖୁଛନ୍ତି ଏବଂ ଆପଣଙ୍କର କର୍ମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ। ତ ସୂର୍ଯ୍ୟଙ୍କର ଦୃଷ୍ଟି ନିଜର ସ୍ୱଗୃହ ଉପରେ ହିଁ ରହୁଛି, ଯାହାଫଳରେ ଆପଣଙ୍କୁ ଆପଣଙ୍କର କ୍ୟାରିୟରରେ, ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆପଣ ବହୁତ ଅଧିକ ଉନ୍ନତି କରିବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଯେଉଁ ବ୍ୟକ୍ତି ବିଶେଷମାନେ ବେରୋଜଗାର ଅଛନ୍ତି, ଯେଉଁମାନଙ୍କ ନିକଟରେ କୌଣସି ଚାକିରି ବାକିରି ନାହିଁ, ତ ଏହି ମହାଶିବରାତ୍ରି ପରେ ଆପଣଙ୍କୁ ଚାକିରି ପ୍ରାପ୍ତି ହେବାର ମଧ୍ୟ ଯୋଗ ବନୁଛି। ଉପର ଅଫିସରଙ୍କର ସପୋର୍ଟ ଆପଣଙ୍କୁ ମିଳିବ। ସରକାରୀ କ୍ଷେତ୍ରରେ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସୁରୁଖୁରୁରେ କରିପାରିବେ। କୌଣସି ଏମ୍ଏମ୍ସି କମ୍ପାନୀରୁ ଆପଣଙ୍କୁ ଜବ୍ ଅଫର ଆସିପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଏହି ମହାଶିବରାତ୍ରି ପରେ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ରୂପରେ ସାଥ ଦେବ, କାରଣ ଭାଗ୍ୟର କାରକ ଗ୍ରହ ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଭାବରେ ବସି ଆପଣଙ୍କର ପ୍ରଥମ ଭାବକୁ ଦେଖୁଛନ୍ତି। ଏହା ସହିତ ଆପଣଙ୍କର ଏକାଦଶ ଏବଂ ତୃତୀୟ ଭାବକୁ ମଧ୍ୟ ଦେଖୁଛନ୍ତି, ଯାହାଫଳରେ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ସମସ୍ତ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କ ଭାଗ୍ୟର ସାଥ ମିଳିବ। କମ୍ ପରିଶ୍ରମରେ ମଧ୍ୟ ଆପଣ ବହୁତ ଅଧିକ ସଫଳତା ପାଇବେ। ଆପଣ କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ମନ ଧର୍ମ ଆଡ଼କୁ ଅଗ୍ରସର ହେବ। ଧାର୍ମିକ କାର୍ଯ୍ୟକଳାପରେ ଆପଣଙ୍କର ମନ ବଳିବ ଏବଂ କୌଣସି ଧାର୍ମିକ କାର୍ଯ୍ୟରେ ଆପଣ ନିଜର ଅର୍ଥ ମଧ୍ୟ ଖର୍ଚ୍ଚ କରିପାରନ୍ତି। ଆପଣ କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ମାତ୍ର ଆପଣଙ୍କର ରାଶିର ଅଧିପତି ମଙ୍ଗଳ ଯେହେତୁ ଅଷ୍ଟମ ଭାବରେ ଅଛନ୍ତି, ତ ଆପଣ ଯେତେବେଳେ ଯାନବାହନ ଚଳାଚଳ କରୁଛନ୍ତି, ଅର୍ଥାତ୍ ଯେତେବେଳେ ଆପଣ ଗାଡ଼ି ଚଲାଉଛନ୍ତି, ତ ସେତେବେଳେ ଆପଣ ବହୁତ ଅଧିକ ସତର୍କତା ଅବଲମ୍ବନ କରିବେ, କାରଣ ମଙ୍ଗଳ ଯେହେତୁ ଅଷ୍ଟମ ଭାବରେ ଅଛନ୍ତି, ତ ଏହା ଦୁର୍ଘଟଣାର ଯୋଗ ନିର୍ମାଣ କରୁଛି। ସେଥିପାଇଁ ଗାଡ଼ି ଚଲାଇଲା ବେଳେ ଆପଣ ସତର୍କତାର ସହିତ ଗାଡ଼ି ଚଳାଇବେ। ଏହା ସହିତ ମଙ୍ଗଳ ଆପଣଙ୍କର ଅଷ୍ଟମ ଭାବରେ ଥିବା ହେତୁ ଆପଣ ନିଜର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେବା ଉଚିତ, କାରଣ ଯେତେବେଳେ ଆପଣଙ୍କ ରାଶିର ଅଧିପତି କୁଣ୍ଡଳୀର ତୃତୀୟ, ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଭାବରେ ଥାନ୍ତି, ତ ସେତେବେଳେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଟିକେ ଡାଉନ୍ ରହିଥାଏ। ସେଥିପାଇଁ ଆପଣ ନିଜର ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେବା ଉଚିତ। ବୃହସ୍ପତି ଯେହେତୁ ଆପଣଙ୍କର ପ୍ରଥମ ଭାବକୁ ଦେଖୁଛନ୍ତି ଏବଂ ଆପଣଙ୍କର ସପ୍ତମ ଭାବରେ ଅଛନ୍ତି, ତ ଯେଉଁ ଦମ୍ପତିମାନେ ଅନେକ ଦିନ ଧରି ସନ୍ତାନର କାମନା କରିଥିଲେ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ବୈବାହିକ ଜୀବନ ମଧ୍ୟ ସୁଖମୟ ହେବ। ପାରିବାରିକ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଦୁଇ ଜଣ ମିଶି କୌଣସି ବଡ଼ ଡିସିସନ୍ ନେଇପାରନ୍ତି। ଆପଣ ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ଆପଣଙ୍କ ଜୀବନସାଥୀଙ୍କର କ୍ୟାରିୟରରେ ଗ୍ରୋଥ୍ ଆସିବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ଥିଲା, ତ ସ୍ୱାସ୍ଥ୍ୟରେ ମଧ୍ୟ ସୁଧାର ଆସିବ। ପୂର୍ବରୁ ଯଦି ଆପଣଙ୍କର ବୈବାହିକ ଜୀବନରେ କିଛି ସମସ୍ୟା ଲାଗି ରହିଥିଲା, ତ ସେସବୁ ମଧ୍ୟ ସମାଧାନ ହୋଇଯିବ। ଆପଣଙ୍କର ବୈବାହିକ ଜୀବନ ସୁଖମୟ ହେବ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟାପାର ବାଣିଜ୍ୟରେ ଆପଣ ବହୁତ ଅଧିକ ଉନ୍ନତି କରିବେ। କୌଣସି ନୂଆ ବିଜନେସ୍ ମଧ୍ୟ ଆପଣ ଷ୍ଟାର୍ଟ କରିପାରନ୍ତି। ଆପଣଙ୍କର ଡେଲି ଇନକମ୍ରେ ଗ୍ରୋଥ୍ ହେବ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ। ରୋଜଗାର କରିବାର ନୂଆ ନୂଆ ବାଟ ଆପଣଙ୍କୁ ମିଳିଯିବ। ଚାରିଦିଗରୁ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ବଡ଼ ଭାଇ ଭଉଣୀମାନଙ୍କର ସପୋର୍ଟ ଆପଣଙ୍କୁ ମିଳିବ। ପୂର୍ବରୁ ଯଦି ଆପଣ କିଛି ଋଣ କରଜ ନେଇଥିଲେ, ତ ସେସବୁକୁ ଶୁଝିବାକୁ ମଧ୍ୟ ଆପଣ ସକ୍ଷମ ହେବେ। କୋର୍ଟ କଚେରୀରେ ଯଦି ଆପଣଙ୍କର କିଛି ମାମଲା ଲାଗି ରହିଥିଲା, ତ ମାମଲା ଆପଣଙ୍କର ସପକ୍ଷରେ ଯିବ। ତେବେ ବନ୍ଧୁମାନେ, ଏହି ପବିତ୍ର ମହାଶିବରାତ୍ରି ପରେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି କରିବାକୁ ଯାଉଛନ୍ତି। ତାହା ଆପଣଙ୍କର ଶିକ୍ଷା କ୍ଷେତ୍ରରେ ହେଉ, ପ୍ରେମ ଜୀବନରେ ହେଉ, ବୈବାହିକ ଜୀବନରେ ହେଉ କିମ୍ବା ଆପଣଙ୍କର କ୍ୟାରିୟରରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି। ତେବେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଏବଂ ଯାହା ବି କିଛି ଅଶୁଭତ୍ୱ ରହୁଛି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ତାକୁ ଖଣ୍ଡନ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ହନୁମାନ ଚାଳିଶାର ପାଠ କରନ୍ତୁ। ମଙ୍ଗଳବାର ଦିନ ବିଶେଷ ଭାବରେ ପ୍ରଭୁ ହନୁମାନଙ୍କର ଆରାଧନା କରନ୍ତୁ ଏବଂ ମଙ୍ଗଳବାର ଦିନ କୌଣସି ବ୍ରାହ୍ମଣଙ୍କୁ ଆପଣ ମସୁର ଡାଲି ଦାନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତି ହେବ ଏବଂ ସ୍ୱାସ୍ଥ୍ୟଜନିତ ଆପଣଙ୍କର ଯାହା ବି କିଛି ସମସ୍ୟା ଆସିବ, ତାହା ଦୂର ହୋଇଯିବ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।